ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ନେଇକି ବେଶ ପ୍ରସିଦ୍ଧି ଲାଭ କରିଛି। ଯଦି କହିବା ଚଳିତ ବର୍ଷ 38 ଗୋଟି ପୂଜା ମଣ୍ଡପରେ ସହରରେ ପୂଜା ମା ଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। ଆଜି ସନ୍ଧ୍ୟା ସମୟରେ ମାଙ୍କର କଳସ ଶୋଭାଯାତ୍ରା ରହିଛି, ପରେ ମାଙ୍କୁ ଆରାଧନା କରାଯିବ। ଏବଂ ଯଦି କହିବା ଯେହେତୁ ଚଳିତ ବର୍ଷ କୋଭିଡର କଟକଣା ହଟିଛି, ତେଣୁକରି ଚଳିତ ବର୍ଷ ସମ୍ପୂର୍ଣ୍ଣ କଟକଣା ମୁକ୍ତ ଭାବରେ ପୂଜା କରାଯାଉଛି। ଇଏ ହଉଛି ଜୁବୁଲ ଟାଉନ, 1 ନମ୍ବର ଯୋଉ ଜୁବୁଲ ଟାଉନ ରହିଛି ସେଇ ପୂଜା ପ୍ରତିଷ୍ଠାନ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆଉ ମାତ୍ର କିଛି ଘଣ୍ଟା ପରେ ମାଙ୍କ ଚକ୍ଷୁଦାନ କରାଯିବ ଏବଂ ବିଧିବିଧାନ ଅନୁସାରେ ଯାହା ବିଧି ରହିଛି ସେଇ ଅନୁସାରେ ମାଙ୍କୁ ଆରାଧନା କରାଯିବ। ତ ଯଦି ଦେଖିବା ତେବେ ଚଳିତ ବର୍ଷ ଯେହେତୁ ଅନେକ ପୂଜା ମଣ୍ଡପ ନିଜର 75 ବର୍ଷ ପୂର୍ତ୍ତି କରୁଛନ୍ତି, ତେଣୁକରି ବିଭିନ୍ନ ପୂଜା ମଣ୍ଡପ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ହଉଛି ଜୁବୁଲ ଟାଉନ ପୂଜା ମଣ୍ଡପ, ଯେଉଁଠାରେ କି ଦୀର୍ଘ ବର୍ଷ ଧରି ପ୍ରାୟ 60 ବର୍ଷରୁ ଉର୍ଦ୍ଧ ଧରି ପୂଜା ପାଳିତ ହେଇଯାଇଛି। ଏବଂ ଏଇଠାରେ ହିଁ ପଲିସ ମେଳା ପାଇଁ ଯୋଉ ପଡିଥାଏ ଏବଂ ଯୋଉ ବାଣିଜ୍ୟ ମେଳା ମଧ୍ୟ ଢେଙ୍କାନାଳରେ ଯୋଉ ଥାଏ ତାହା ମଧ୍ୟ ଏଇଠି ହିଁ ଏଇ ବଜାରରେ ହିଁ ହୋଇଥାଏ। ତେବେ ଆମ ସହିତ ତାଙ୍କ ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କଣ କହିବା କି କିଭଳି ଭାବରେ ଚଳିତ ବର୍ଷର ପୂଜା ପ୍ରସ୍ତୁତି ରହିଛି। ଦେଖନ୍ତୁ 2 ବର୍ଷ କରୋନା ପରେ ଆମେ ମାନେ ସମସ୍ତେ ଢେଙ୍କାନାଳବାସୀ ଉତ୍ସାହିତ ଅଛୁ। ଏଥର ଧୁମଧାମରେ ଆମେ ଲକ୍ଷ୍ମୀ ପୂଜା ପାଳନ କରିବୁ। ଏଠାରେ ବାଣିଜ୍ୟ ମେଳା ଆମର ବୈଶାଖୀ ବାଣିଜ୍ୟ ମେଳା ପଡୁଛି, ଓର୍ମାସ ତରଫରୁ ସରକାରଙ୍କ ତରଫରୁ ଓର୍ମାସ ପ୍ରତି ମେଳା ପଡୁଛି, ଯୋଉଟାକି ବହୁ ସଂଖ୍ୟାରେ ଲୋକ ଏଠି ଏକଜୁଟ ହେବେ। ମାନେ ଜାଗା ରହିବନି, କୋଉଠି ଖାଲି ରହିବନି, ଲୋକ ଏମିତି ହେବେ। ଆମେ ବହୁତ ଭାବରେ ଉତ୍ସାହିତ, ଢେଙ୍କାନାଳବାସୀ ବହୁତ ଉତ୍ସାହିତ ଭାବରେ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରୁଛୁ ଏଥର, ଆଉ ଧୁମଧାମରେ ପୂଜା ହେବ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ନେଇକି ବେଶ ପ୍ରସିଦ୍ଧି ଲାଭ କରିଛି। ଯଦି କହିବା ଚଳିତ ବର୍ଷ 38 ଗୋଟି ପୂଜା ମଣ୍ଡପରେ ସହରରେ ପୂଜା ମା ଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। ଆଜି ସନ୍ଧ୍ୟା ସମୟରେ ମାଙ୍କର କଳସ ଶୋଭାଯାତ୍ରା ରହିଛି, ପରେ ମାଙ୍କୁ ଆରାଧନା କରାଯିବ। ଏବଂ ଯଦି କହିବା ଯେହେତୁ ଚଳିତ ବର୍ଷ କୋଭିଡର କଟକଣା ହଟିଛି, ତେଣୁକରି ଚଳିତ ବର୍ଷ ସମ୍ପୂର୍ଣ୍ଣ କଟକଣା ମୁକ୍ତ ଭାବରେ ପୂଜା କରାଯାଉଛି। ଇଏ ହଉଛି ଜୁବୁଲ ଟାଉନ, 1 ନମ୍ବର ଯୋଉ ଜୁବୁଲ ଟାଉନ ରହିଛି ସେଇ ପୂଜା ପ୍ରତିଷ୍ଠାନ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆଉ ମାତ୍ର କିଛି ଘଣ୍ଟା ପରେ ମାଙ୍କ ଚକ୍ଷୁଦାନ କରାଯିବ ଏବଂ ବିଧିବିଧାନ ଅନୁସାରେ ଯାହା ବିଧି ରହିଛି ସେଇ ଅନୁସାରେ ମାଙ୍କୁ ଆରାଧନା କରାଯିବ। ତ ଯଦି ଦେଖିବା ତେବେ ଚଳିତ ବର୍ଷ ଯେହେତୁ ଅନେକ ପୂଜା ମଣ୍ଡପ ନିଜର 75 ବର୍ଷ ପୂର୍ତ୍ତି କରୁଛନ୍ତି, ତେଣୁକରି ବିଭିନ୍ନ ପୂଜା ମଣ୍ଡପ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଇଏ ହଉଛି ଜୁବୁଲ ଟାଉନ ପୂଜା ମଣ୍ଡପ, ଯେଉଁଠାରେ କି ଦୀର୍ଘ ବର୍ଷ ଧରି ପ୍ରାୟ 60 ବର୍ଷରୁ ଉର୍ଦ୍ଧ ଧରି ପୂଜା ପାଳିତ ହେଇଯାଇଛି। ଏବଂ ଏଇଠାରେ ହିଁ ପଲିସ ମେଳା ପାଇଁ ଯୋଉ ପଡିଥାଏ ଏବଂ ଯୋଉ ବାଣିଜ୍ୟ ମେଳା ମଧ୍ୟ ଢେଙ୍କାନାଳରେ ଯୋଉ ଥାଏ ତାହା ମଧ୍ୟ ଏଇଠି ହିଁ ଏଇ ବଜାରରେ ହିଁ ହୋଇଥାଏ। ତେବେ ଆମ ସହିତ ତାଙ୍କ ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କଣ କହିବା କି କିଭଳି ଭାବରେ ଚଳିତ ବର୍ଷର ପୂଜା ପ୍ରସ୍ତୁତି ରହିଛି। ଦେଖନ୍ତୁ 2 ବର୍ଷ କରୋନା ପରେ ଆମେ ମାନେ ସମସ୍ତେ ଢେଙ୍କାନାଳବାସୀ ଉତ୍ସାହିତ ଅଛୁ। ଏଥର ଧୁମଧାମରେ ଆମେ ଲକ୍ଷ୍ମୀ ପୂଜା ପାଳନ କରିବୁ। ଏଠାରେ ବାଣିଜ୍ୟ ମେଳା ଆମର ବୈଶାଖୀ ବାଣିଜ୍ୟ ମେଳା ପଡୁଛି, ଓର୍ମାସ ତରଫରୁ ସରକାରଙ୍କ ତରଫରୁ ଓର୍ମାସ ପ୍ରତି ମେଳା ପଡୁଛି, ଯୋଉଟାକି ବହୁ ସଂଖ୍ୟାରେ ଲୋକ ଏଠି ଏକଜୁଟ ହେବେ। ମାନେ ଜାଗା ରହିବନି, କୋଉଠି ଖାଲି ରହିବନି, ଲୋକ ଏମିତି ହେବେ। ଆମେ ବହୁତ ଭାବରେ ଉତ୍ସାହିତ, ଢେଙ୍କାନାଳବାସୀ ବହୁତ ଉତ୍ସାହିତ ଭାବରେ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରୁଛୁ ଏଥର, ଆଉ ଧୁମଧାମରେ ପୂଜା ହେବ। ଆଜ୍ଞା